ଆଜି ଟିକେ ମଦ ଉପରେ କଥାଟା ହେଇଯାଉ। ଯଦି ତମମାନଙ୍କ ସହିତ ବି ଏମିତି କିଏ ମଦୁଆ ସାଙ୍ଗସାଥି ବନ୍ଧୁ ବାନ୍ଧବ ୟାଙ୍କି କୁଟୁମ୍ବ ପରିବାର ପରିଜନ ଥିବେ ମତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ ହେଲା। ଗୋଟେ ଗୋଟେ ଲୋକ ଅଛନ୍ତି ସବୁ ମଦ ପିଇକି ଗାଡି ଚଲେଇକି ବାଡ଼େଇ ହେଇକି ଏଠି ସେଠି ଗଳିକି ପଡ଼ିବେ, ଆଉ ଯଦି ତାଙ୍କୁ ପଚାରି ଦେଲ କାଇଁ ମଦ ପିଉଥିଲ ସାଙ୍ଗେ ସାଙ୍ଗ କହିବେ ମୁଁ କଣ ମଦ ପିଇଛି। ଜମା ପିଅନି, ବେଳା ଖାଉ ଥାଉ ସୁଧୁରି ଯାଅ।